ଏ ସରକାର ଆସିବା ପରେ ଆମ ସରକାର ପ୍ରତି ସମୟରେ ଯୋଉ ପିଲାମାନଙ୍କର ଚାକିରିକୁ ନେଇକି ଯୋଉ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ ଯେତେ ସ୍ୱଚ୍ଛତା ଆସିପାରିବ, ସେ କଥାକୁ ନେଇକି ସେଇ ଆଧାରରେ କାମ ଆରମ୍ଭ କରିଛନ୍ତି। ବିଶେଷ କରିକି ଯୋଉ ନୂଆ ଆଇନ ଆମେ ଆଣିଥିଲୁ ଯେ ଯୋଉମାନେ ପରୀକ୍ଷାରେ ସ୍ୱଚ୍ଛତାକୁ ବ୍ୟାହତ କରିବାକୁ ଚେଷ୍ଟା କରୁଥିବେ, ତାଙ୍କୁ କେମିତି ଅଧିକ ଦଣ୍ଡ ମିଳିବ, ସେ ବାବଦରେ ବି ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ତାକୁ ଗତକାଲି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଘୋଷଣା ଥିଲା ଯେ ଆମେ ପୁଲିସର ବିଭିନ୍ନ ରିକ୍ରୁଟମେଣ୍ଟ ହଉ କି ଆମର ବିଭିନ୍ନ ରିକ୍ରୁଟମେଣ୍ଟ ଦିଗକୁ ରକ୍ଷା ଦେଖିବାକୁ ଗଲେ, ଦୀର୍ଘ ଦିନ ଧରିକି ଓଡ଼ିଶାରେ ରିକ୍ରୁଟମେଣ୍ଟ ବନ୍ଦ ହେଇଯାଇଥିଲା। ଗତ 4-5 ବର୍ଷ ଧରିକି ରିକ୍ରୁଟମେଣ୍ଟ ନଗଣ୍ୟ ହେଉଥିଲା। କିନ୍ତୁ ଏବେ ଖାଲି ଥିବା ସବୁ ସରକାରୀ ପଦବୀ ପୂରଣ କରିବା ପାଇଁ ଏବଂ ଆଗାମୀ ଦିନରେ ବିକାଶକୁ ଆଖି ଆଗରେ ରଖିକି ଯୋଉ ଯୋଉ ପଦବୀ ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ରହିବ, ତା ପାଇଁ ସାମଗ୍ରିକ ଭାବରେ ଏକ ବଡ଼ ସ୍କେଲରେ ରିକ୍ରୁଟମେଣ୍ଟ ହେବା ଆରମ୍ଭ ହୋଇଛି। ତେଣୁକରି ସେଇ ଦୃଷ୍ଟିରୁ ସେ କଥାକୁ ଯେତେ ସ୍ୱଚ୍ଛ ରଖାଯାଇ ପାରିବ, ସେ ସେ ତା ପାଇଁ ସବୁ ପ୍ରକାର ଉଦ୍ୟମ କରିବାକୁ ଏବଂ